ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳ ପାଇଁ ଆୟୁଷ୍ମାନ ସିଏପିଏଫ୍ ଯୋଜନା ଆରମ୍ଭ। ଆସାମରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଆୟୁଷ୍ମାନ ସିଏପିଏଫ୍ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦେଶରେ ଥିବା ସମସ୍ତ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳର କର୍ମଚାରୀ ଏହି ଯୋଜନାରେ ସ୍ୱାସ୍ଥ୍ୟସେବାର ଫାଇଦା ପାଇବେ। ଏହି ଅବସରରେ ଆୟୁଷ୍ମାନ ସିଏପିଏଫ୍ କାର୍ଡ 7ଟି କେନ୍ଦ୍ରୀୟ ଆର୍ମ ପୋଲିସ ଫୋର୍ସର କିଛି ଯବାନଙ୍କୁ ପ୍ରଦାନ କରିଛନ୍ତି ଅମିତ ଶାହ। ଏହି ଯୋଜନା ଅଧୀନରେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳ, ଆସାମ ରାଇଫଲ ଓ ଏନ୍ଏସ୍ଜି ଯବାନ ଏବଂ ସେମାନଙ୍କ ପରିବାରର ପ୍ରାୟ 28 ଲକ୍ଷ ଲୋକ ଲାଭବାନ ହେବେ। ନ୍ୟାସନାଲ ହେଲ୍ଥ ଅଥରିଟି ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଏନେଇ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଗୌହାଟୀ ସିଆର୍ପିଏଫ୍ ଗ୍ରୁପ୍ ସେଣ୍ଟରରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ନମ୍ବର 2, 100 କିଲୋମିଟର ବ୍ୟାପୀ ଟ୍ରାକ୍ଟର ପରେଡ୍ କରିବେ ଚାଷୀ। ଗଣତନ୍ତ୍ର ଦିବସରେ ଦିଲ୍ଲୀରେ ହେବ ଟ୍ରାକ୍ଟର ପରେଡ୍। ଅନୁମତି ଦେଲା ଦିଲ୍ଲୀ ପୋଲିସ। 100 କିଲୋମିଟର ବ୍ୟାପୀ ପରେଡ୍ କରିବ ଅନ୍ନଦାତା। ଶୁକ୍ରବାର ଦିଲ୍ଲୀ ପୋଲିସ ଓ ଚାଷୀ ସଂଗଠନ ମଧ୍ୟରେ ବସିଥିବା ବୈଠକରେ ପରେଡ୍ କରିବା ପାଇଁ ଚାଷୀଙ୍କୁ ଅନୁମତି ଦେଇଛି ପୋଲିସ। ଶାନ୍ତିପୂର୍ଣ୍ଣ ଭାବେ ଅଲଗା ଅଲଗା ରୁଟ୍ରେ ହେବ ପରେଡ୍। 100 କିଲୋମିଟର ବ୍ୟାପୀ ହେବାକୁ ଥିବା ଏହି ପରେଡ୍ରେ ସାମିଲ ହେବ ହଜାର ହଜାର ଟ୍ରାକ୍ଟର। ସାରା ବିଶ୍ୱ ଏହି ପରେଡ୍ ଦେଖିବ ବୋଲି କହିଛନ୍ତି ଚାଷୀ ନେତା। ତେବେ କିଭଳି ପରେଡ୍ ହେବ ଓ କେଉଁ ରୁଟ୍ରେ ହେବ, ସେ ନେଇ କାଲି ବିସ୍ତୃତ ଭାବେ ଅବଗତ କରିବେ ଚାଷୀ ସଂଗଠନ। ପରେଡ୍ ପାଇଁ ଏବେ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି ବିଭିନ୍ନ ରାଜ୍ୟରୁ ହଜାର ହଜାର ଚାଷୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଦିଲ୍ଲୀରେ ପରେଡ୍ କରିବା ପାଇଁ ଚାଷୀ ସଂଗଠନ ଓ ଦିଲ୍ଲୀ ପୋଲିସ ମଧ୍ୟରେ ହୋଇଥିଲା ଆଲୋଚନା। ତିନି ନୂଆ କୃଷି ଆଇନ ବିରୋଧରେ ଚାଷୀଙ୍କ ଆନ୍ଦୋଳନ ଜାରି ରହିଛି। ଦୀର୍ଘ ଦିନ ଧରି ଜାରି ରହିଥିବା ଆନ୍ଦୋଳନ ଏବେ ଜୋରଦାର ହେବାକୁ ଯାଉଛି। ନମ୍ବର 3, ବଜେଟରେ 50ରୁ ଅଧିକ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ବଢ଼ାଇବାକୁ ଯୋଜନା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆସନ୍ତା ଫେବୃଆରୀ 1ରେ ଲୋକସଭାରେ ବର୍ଷ 2021-22 ପାଇଁ ସାଧାରଣ ବଜେଟ ଆଗତ କରିବେ। ଏକ ଜାତୀୟ ସ୍ତରର ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ, ଅର୍ଥମନ୍ତ୍ରୀ ପ୍ରାୟ 50ରୁ ଅଧିକ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ 5ରୁ 10% ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି। ଏସବୁ ସାମଗ୍ରୀ ମଧ୍ୟରେ ରହିଛି ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ସ ଓ କମ୍ପ୍ୟୁଟର ସାମଗ୍ରୀ, ଇଲେକ୍ଟ୍ରିକ୍ କାର୍, ଆସବାବପତ୍ର ଇତ୍ୟାଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତ ଯୋଜନାକୁ ପ୍ରୋତ୍ସାହନ ଦେବାକୁ ଏହି ପଦକ୍ଷେପ ନିଆଯିବ। ଏସବୁ ସାମଗ୍ରୀ ବିଦେଶରୁ ଆମଦାନୀ କରିବା ବଦଳରେ ଦେଶରେ ଉତ୍ପାଦନ କରିବା ଉପରେ ଗୁରୁତ୍ୱ ଦିଆଯିବ। ନମ୍ବର 4, ଆନ୍ତର୍ଜାତିକ ବିମାନ ବନ୍ଦର ହେବ ଝାରସୁଗୁଡ଼ା। ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ 213ତମ ଜୟନ୍ତୀ ଅବସରରେ ଶନିବାର ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ପରିସରରେ ଏମ୍ସିଏଲ୍ ପକ୍ଷରୁ 60 ଲକ୍ଷ ଟଙ୍କା ବ୍ୟୟରେ ସଂଗ୍ରାମୀ ସାଏଙ୍କ 14 ଫୁଟ ଉଚ୍ଚତାର ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ବୀର ସୁରେନ୍ଦ୍ର ସାଏଙ୍କ ଭଳି ଅନେକ ମହାପୁରୁଷ ଦେଶ ସ୍ୱାଧୀନ ପାଇଁ ଲଢ଼େଇ କରିଥିଲେ। ଏମାନଙ୍କ କ୍ଷେତ୍ରରେ ଆତ୍ମନିର୍ଭର, ଆତ୍ମସମ୍ମାନ ଓ ସ୍ୱାଭିମାନ ପରସ୍ପର ପରିପୂରକ ଥିଲା। ଫଳରେ ଦେଶ ସ୍ୱାଧୀନ ହେବାରେ ସହାୟକ ହୋଇଥିଲା। ସେ ଆହୁରି କହିଥିଲେ, ଆଗାମୀ ଦିନରେ ଭିଏସ୍ଏସ୍ ବିମାନ ବନ୍ଦର ଆନ୍ତର୍ଜାତିକ ବିମାନ ବନ୍ଦରରେ ପରିଣତ ହେବ। ଦେଶ ବିଦେଶରୁ ଏଠାକୁ ବିମାନ ଉଡ଼ିବ। ପାଣିପାଗ ସୂଚନା, ରାଜ୍ୟର କେତେକ ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା। ରାଜ୍ୟର କେତେକ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଥିବା ନେଇ କାଲି ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଶନିବାର ରାତିରୁ ରବିବାର ପ୍ରତ୍ୟୁଷ ମଧ୍ୟରେ ରାଜ୍ୟର ଖୋର୍ଦ୍ଧା, କଟକ, ଜଗତସିଂହପୁର, ଅନୁଗୁଳ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ପୁରୀ ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଅପରପକ୍ଷେ 24 ତାରିଖରୁ 25 ତାରିଖ ସକାଳ ଯାଏଁ ରାଜ୍ୟର ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଅନୁଗୁଳ, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ କନ୍ଧମାଳ ପ୍ରଭୃତି ନଅଟି ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏଥିଲାଗି ସତର୍କ ରହିବାକୁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ନମ୍ବର 6, 15 ଲକ୍ଷ ଲୋକ ନେଲେଣି କୋଭିଡ ଟିକା, 6 ମୃତ, କହିଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଶନିବାର ସନ୍ଧ୍ୟା ସୁଦ୍ଧା ସାରା ଦେଶରେ ମୋଟ 27,776ଟି ଟିକାକରଣ ଅଧିବେଶନରେ 15,37,190 ଜଣ କୋଭିଡ ଟିକା ନେଇସାରିଲେଣି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ମନୋହର ଅଗ୍ନାନୀ କହିଛନ୍ତି ଯେ ଦେଶରେ ଟିକା ନେଇଥିବା 15,37,190 ଜଣ ଲୋକଙ୍କ ମଧ୍ୟରୁ ମାତ୍ର 11 ଜଣଙ୍କଠାରେ ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିବାରୁ ସେମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦେଶରେ ଏପର୍ଯ୍ୟନ୍ତ 6 ଜଣ ବ୍ୟକ୍ତି ଟିକା ନେବା ପରେ ପ୍ରାଣ ହରାଇଛନ୍ତି। ଦେଶରେ ଏବେ 12ଟି ରାଜ୍ୟରେ କୋଭ୍ୟାକ୍ସିନ୍ ବ୍ୟବହାର କରୁଛନ୍ତି। ଆସନ୍ତା ସପ୍ତାହରୁ ଆଉ 7ଟି ରାଜ୍ୟରେ ଏହି ଟିକା ବ୍ୟବହାର ହେବ ବୋଲି ସେ କହିଛନ୍ତି। ସେସବୁ ରାଜ୍ୟଗୁଡ଼ିକ ହେଲେ ଛତିଶଗଡ଼, ଗୁଜରାଟ, ଝାଡ଼ଖଣ୍ଡ, କେରଳ, ମଧ୍ୟପ୍ରଦେଶ, ପଞ୍ଜାବ ଓ ପଶ୍ଚିମବଙ୍ଗ। ନମ୍ବର 7, ଚାଷୀ ନେତାଙ୍କୁ ହତ୍ୟା କରିବାର ହୋଇଥିଲା ଷଡ଼ଯନ୍ତ୍ର। କେନ୍ଦ୍ର ସରକାରଙ୍କର ନୂଆ କୃଷି ଆଇନକୁ ନେଇ ଦିଲ୍ଲୀ ବର୍ଡର ସିଙ୍ଗୁରରେ 2 ମାସ ହେଲା ଚାଲିଛି କୃଷକ ଆନ୍ଦୋଳନ। ଚାଷୀ ଓ ସରକାରଙ୍କ ମଧ୍ୟରେ ଅନେକ ଥର ବୈଠକ ବସିଥିଲେ ମଧ୍ୟ ଏଯାଏଁ ନିଷ୍କର୍ଷ ବାହାରି ପାରିନାହିଁ। କିନ୍ତୁ ଏହାରି ଭିତରେ ଏମିତି ଏକ ଘଟଣା ଘଟିଛି, ଯାହା ସମସ୍ତଙ୍କୁ ଚମକେଇ ଦେଇଛି। ଚାରି ଚାଷୀ ନେତାଙ୍କୁ ହତ୍ୟା କରିବାକୁ ଚୁକ୍ତି କରିଥିବା ମାସ୍କ ପିନ୍ଧା ଜଣେ ସନ୍ଦିଗ୍ଧଙ୍କୁ ଧରିଛନ୍ତି ଚାଷୀ। ଆଗକୁ ଜାନୁଆରୀ 26 ତାରିଖ ଥିବାରୁ ଚାଷୀମାନଙ୍କର ଟ୍ରାକ୍ଟର ରାଲି କରି ବିରୋଧ କରିବାର କାର୍ଯ୍ୟ ରହିଛି। ଏହି କାର୍ଯ୍ୟକ୍ରମକୁ ଭଣ୍ଡୁର କରିବାକୁ ଚାଷୀ ହତ୍ୟାର ଷଡ଼ଯନ୍ତ୍ର ହୋଇଥିଲା ବୋଲି ସନ୍ଦିଗ୍ଧ ସର୍ବସମ୍ମୁଖରେ କହିଛି। ଏଥିପାଇଁ ଦୁଇଟି ଟିମ୍ ପକ୍ଷରୁ ସନ୍ଦିଗ୍ଧ ସହିତ ଚୁକ୍ତି କରାଯାଇଥିଲା ବୋଲି ସେ କହିଛି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ପ୍ରସ୍ତାବରେ ରାଜି ନ ହେବାରୁ ବିଜେପି ଚାଷୀମାନଙ୍କ ହତ୍ୟା କରିବାକୁ ଯୋଜନା କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ନମ୍ବର 8, ଏଥର ମୋବାଇଲ ଆପରେ ଉପଲବ୍ଧ ହେବ କେନ୍ଦ୍ର ବଜେଟ୍। କାଲି ପାରମ୍ପରିକ ହାଲୁଆ ସମାରୋହରୁ ବଜେଟ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏଥର ହାଇଟେକ୍ ହେବ କେନ୍ଦ୍ର ବଜେଟ୍। ବଜେଟ୍ ପ୍ରକ୍ରିୟାକୁ ଯଥାସମ୍ଭବ କାଗଜବିହୀନ କରିବାକୁ ସରକାର ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ କାଲି ଏକ ବଜେଟ୍ ମୋବାଇଲ ଆପ୍ ଆରମ୍ଭ କରାଯାଇଛି। ଏହି ଆପ୍ ମାଧ୍ୟମରେ ସାଂସଦ ଓ ସାଧାରଣ ଲୋକେ ବଜେଟ୍ ବିଷୟବସ୍ତୁ ସଂକ୍ରାନ୍ତରେ ସହଜରେ ଡିଜିଟାଲ ବ୍ୟବସ୍ଥାରେ ଅବଗତ ହୋଇପାରିବେ। କାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ୍ ମୋବାଇଲ ଆପ୍ର ଶୁଭାରମ୍ଭ କରିଛନ୍ତି। ଏହି ଆପ୍ ସମ୍ବିଧାନ ଦ୍ୱାରା ପ୍ରଣୀତ ବାର୍ଷିକ ବଜେଟ୍ ବିବରଣୀ, ଅନୁଦାନ ଦାବି, ଆର୍ଥିକ ବିଲ୍ ଇତ୍ୟାଦି ସହିତ 14ଟି କେନ୍ଦ୍ର ବଜେଟ୍ ବିଷୟବସ୍ତୁର ସହଜ ଉପଲବ୍ଧ କରାଇବ। କେନ୍ଦ୍ର ବଜେଟ୍ ପାଇଁ ଉପଲବ୍ଧ ୱେବ୍ ପୋର୍ଟାଲ www.indiabudget.gov.inରୁ ଏହି ଆପ୍କୁ ଡାଉନଲୋଡ୍ କରିହେବ। ନମ୍ବର 9, ଅନ୍ତର୍ଜାତୀୟ ସ୍ତରୀୟ ହେବ ନେତାଜୀ ବସ୍ ଟର୍ମିନାଲ, କହିଲେ ମୁଖ୍ୟମନ୍ତ୍ରୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ଅବସରରେ କଟକରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଅବସରରେ କଟକ ଖାନନଗରଠାରେ ନେତାଜୀଙ୍କ ନାମରେ ନାମିତ ନେତାଜୀ ବସ୍ ଟର୍ମିନାଲ ଶିଳାନ୍ୟାସ କରିଛନ୍ତି। ଏହି ବସ୍ ଟର୍ମିନାଲକୁ ଅନ୍ତର୍ଜାତୀୟ ସ୍ତରୀୟ କରାଯିବ। 11,000 ବର୍ଗମିଟରରେ ନିର୍ମିତ ହେବ ଏହି ବସ୍ ଟର୍ମିନାଲ। ବସ୍ ଟର୍ମିନାଲରେ 180 ବସ୍ ଓ 275 କାର୍ ରହିପାରିବ। ଏଥିପାଇଁ 65 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ ଯେ କଟକ ନେତାଜୀ ବସ୍ ଟର୍ମିନାଲକୁ ଦେଶର ଏକ ମଡେଲ ବସ୍ ଟର୍ମିନାଲ ଭାବରେ ଗଢ଼ାଯିବ। ଏଠାକୁ ଆସୁଥିବା ସମସ୍ତଙ୍କ ମନରେ ନେତାଜୀଙ୍କ ସ୍ମୃତି ଯେପରି ଜାଗ୍ରତ ହୋଇପାରିବ, ସେଥିପାଇଁ ପଦକ୍ଷେପ ନିଆଯିବ। ନମ୍ବର 10, ରେଳ ସମ୍ପର୍କିତ ସୂଚନା ଲାଗି ଜାରି ହେଲା ଗୋଟିଏ ହେଲ୍ପଲାଇନ୍ ନମ୍ବର। ଭାରତୀୟ ରେଳରେ ଥିବା ସମସ୍ତ ହେଲ୍ପଲାଇନ୍ ନମ୍ବରକୁ 139 ସହିତ ମିଶ୍ରଣ କରାଯାଇଛି। ଏଣିକି ଯାତ୍ରୀମାନେ କିମ୍ବା ରେଳ ବ୍ୟବହାରକାରୀମାନେ 139 ନମ୍ବର ଡାଏଲ୍ କରି ରେଳବାଇ ସହିତ ଯୋଗାଯୋଗ କରିପାରିବେ। ଯାତ୍ରୀଙ୍କ ସୁବିଧା ଲାଗି ଭିନ୍ନ ଭିନ୍ନ ନମ୍ବରକୁ ଏକୀକୃତ କରାଯାଇ ରେଳବାଇ ହେଲ୍ପଲାଇନ୍ ନମ୍ବର 139 ରଖାଯାଇଛି। ସୁରକ୍ଷା, ସାଧାରଣ ଅଭିଯୋଗ, କ୍ୟାଟରିଂ, ଭିଜିଲାନ୍ସ ଇତ୍ୟାଦି ସମସ୍ତ ହେଲ୍ପଲାଇନ୍ ନମ୍ବରକୁ ଏଥିରେ ମିଶ୍ରଣ କରାଯାଇଛି। ଏହି ଐକିକ ହେଲ୍ପଲାଇନ୍ ନମ୍ବର 139 ଏଣିକି ଯାତ୍ରା ସମୟରେ ସମସ୍ତ ଅନୁସନ୍ଧାନ ଏବଂ ଅଭିଯୋଗ ପାଇଁ ବ୍ୟବହୃତ ହେବ। ଫଳରେ ରେଳବାଇ ସହିତ ସଂଯୋଗ ହେବା ପାଇଁ ଯାତ୍ରୀମାନଙ୍କୁ ନମ୍ବରକୁ ମନେ ରଖିବା ସହଜ ହୋଇପାରିବ। ନମ୍ବର 11, ଆଜି ଭାରତ ଚୀନ ମଧ୍ୟରେ ହେବ ନବମ କମାଣ୍ଡର ସ୍ତରୀୟ ବୈଠକ। ଜୁନ୍ ମାସରୁ ଭାରତ ଏବଂ ଚୀନ ମଧ୍ୟରେ ଆରମ୍ଭ ହୋଇଥିବା ସୀମା ବିବାଦର ଏପର୍ଯ୍ୟନ୍ତ ସମାଧାନ ହୋଇପାରି ନାହିଁ। ସୈନ୍ୟ ପ୍ରତ୍ୟାହାରକୁ ନେଇ ଦୁଇ ଦେଶ ନିଜ ନିଜ ଜିଦ୍ରେ ଅଟଳ ରହିଥିବାରୁ ଆଠଥର ହୋଇଥିବା କମାଣ୍ଡର ସ୍ତରୀୟ ବୈଠକ ସଫଳ ହୋଇପାରି ନାହିଁ। ଏବେ ପୁଣିଥରେ ଦୁଇ ଦେଶ ମଧ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ଆଜି ନବମ କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। 9 ମାସ ଧରି ପୂର୍ବ ଲଦାଖରେ ଲାଗି ରହିଥିବା ଉତ୍ତେଜନା ସମାଧାନ କରିବା ପାଇଁ ଏହି ବୈଠକ କରାଯିବ। ରବିବାର ଦିନ ଏହି ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବ ବୋଲି ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 12, ପାଞ୍ଚ ବିଶ୍ୱବିଦ୍ୟାଳୟରେ ସୁଭାଷ ଚନ୍ଦ୍ର ଚେୟାର ପାଇଁ ସୁପାରିଶ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ପାଳନ ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଜୟନ୍ତୀକୁ ସ୍ମରଣୀୟ କରିବା ପାଇଁ ବିଭିନ୍ନ ମନ୍ତ୍ରଣାଳୟ ପକ୍ଷରୁ ରୂପରେଖ ପ୍ରସ୍ତୁତ କରାଯାଉଛି। ଏହି କ୍ରମରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଦେଶର ପାଞ୍ଚଟି ବିଶ୍ୱବିଦ୍ୟାଳୟରେ ସୁଭାଷ ବୋଷ ଚେୟାର ପ୍ରତିଷ୍ଠା କରିବା ପାଇଁ ସୁପାରିଶ କରାଯାଇଛି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏନେଇ ଏକ ବିସ୍ତୃତ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଥିବା ସୂତ୍ରରୁ ଜଣାପଡ଼ିଛି। କେବଳ ଏତିକି ନୁହେଁ, ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ମଧ୍ୟ ତାଙ୍କର ଜୀବନୀ ଓ ଉପଲବ୍ଧିକୁ ନେଇ ଅନଲାଇନ୍ ଅଧ୍ୟୟନ ସାମଗ୍ରୀ ପ୍ରସ୍ତୁତ କରୁଛି, ଯାହାକୁ ଛାତ୍ରଛାତ୍ରୀମାନଙ୍କର ଅଧ୍ୟୟନ ପାଇଁ ଜାରି କରାଯିବ। ସୂତ୍ର ଅନୁସାରେ, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ ଦେଶର ପାଞ୍ଚଟି ବିଶ୍ୱବିଦ୍ୟାଳୟରେ ଚେୟାର ପ୍ରତିଷ୍ଠା କରିବା ସୁପାରିଶ ପରେ ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ପାଞ୍ଚଟି ବିଶ୍ୱବିଦ୍ୟାଳୟର ଚୟନ ନେଇ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତେବେ ଓଡ଼ିଶାର କୌଣସି ଏକ ବିଶ୍ୱବିଦ୍ୟାଳୟରେ ସୁଭାଷ ବୋଷଙ୍କ ନାମରେ ଚେୟାର ପ୍ରତିଷ୍ଠା କରାଯିବାର ଅଧିକ ସମ୍ଭାବନା ରହିଛି। ନମ୍ବର 13, ଆନ୍ଦୋଳନ କରୁଥିବା ଏଏନ୍ଏମ୍ କର୍ମୀମାନଙ୍କୁ ଧାରଣାସ୍ଥଳରୁ ଉଠାଇ ନେଲା ପୋଲିସ। ସ୍ଥାୟୀ ନିଯୁକ୍ତି ଦାବି କରି ନଭେମ୍ବର 28 ତାରିଖରୁ ଦିନରାତି ଆନ୍ଦୋଳନ କରିଆସୁଥିବା ଏଏନ୍ଏମ୍ କର୍ମୀମାନଙ୍କୁ କାଲି ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ପୋଲିସ ଉଠାଇ ନେଇଥିବା ଖବର ମିଳିଛି। କାଲି ପୋଲିସ ସେମାନଙ୍କୁ ଧାରଣାସ୍ଥଳରୁ ବଳପୂର୍ବକ ଉଠାଇ ନେଇଥିବା ଦେଖିବାକୁ ମିଳିଛି। ଏହି ସମୟରେ ପୋଲିସ ଏବଂ ସ୍ୱାସ୍ଥ୍ୟକର୍ମୀ ମଧ୍ୟରେ ଧସ୍ତାଧସ୍ତି ହେବା ସହ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଉପୁଜିଥିଲା। ଏଏନ୍ଏମ୍ କର୍ମୀମାନେ ଏହି ସମୟରେ ସରକାରଙ୍କୁ ଚେତାବନୀ ଦେଇ ଘୋଷଣା କରିଥିଲେ ଯେ ସେମାନେ ଆନ୍ଦୋଳନରୁ ହଟିବେନି ଏବଂ ଆଗକୁ ଆହୁରି ଆନ୍ଦୋଳନ ଜୋରଦାର ହେବ। କେବଳ ସାଧାରଣତନ୍ତ୍ର ଦିବସକୁ ସମ୍ମାନ ଜଣାଇ ଉଠିଛନ୍ତି ବୋଲି ଏଏନ୍ଏମ୍ କର୍ମୀମାନେ କହିଛନ୍ତି। ନମ୍ବର 14। ଡେବିଟ୍ କ୍ରେଡିଟ୍ କାର୍ଡର ତଥ୍ୟ ନ ଦେବାକୁ ରେଳଯାତ୍ରୀଙ୍କୁ ପରାମର୍ଶ। କିଛି ଅସାଧୁ ବ୍ୟକ୍ତି ରେଲୱେ ଟିକେଟ୍ ରିଫଣ୍ଡ ପାଇଁ ଲୋକମାନଙ୍କୁ ସେମାନଙ୍କ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡର ସବିଶେଷ ବିବରଣୀ ମାଗୁଛନ୍ତି। ତଥ୍ୟ ନ ଦେଲେ ପାଉଣା ଫେରସ୍ତ କରାଯିବ ନାହିଁ ବୋଲି କହୁଛନ୍ତି। ତେବେ ଏ ସମ୍ପର୍କିତ ବହୁ ଅଭିଯୋଗ ରେଳବାଇ ପ୍ରଶାସନ ନଜରକୁ ଆସିବା ପରେ ପୂର୍ବତଟ ରେଳପଥ ପକ୍ଷରୁ ଯାତ୍ରୀମାନଙ୍କୁ ସତର୍କ କରାଯାଇଛି। କୌଣସି ଗ୍ରାହକ କିମ୍ବା ରେଳ ବ୍ୟବହାରକାରୀ କାହାକୁ ବି ସେମାନଙ୍କ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡର ବିବରଣୀ ନ ଦେବାକୁ ରେଳପଥ ପକ୍ଷରୁ ପରାମର୍ଶ ଦିଆଯାଇଛି। ଭାରତୀୟ ରେଳବାଇ, ଆଇଆର୍ସିଟିସି କିମ୍ବା ରେଳ କର୍ମଚାରୀ କୌଣସି ସ୍ଥାନରେ ଗ୍ରାହକଙ୍କୁ ବ୍ୟାଙ୍କିଂ ସମ୍ପର୍କିତ କୌଣସି ସୂଚନା, ଯେପରିକି ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡର number, OTP, ATM pin, CVV number, PAN card number ଏବଂ ଜନ୍ମ ତାରିଖ ମାଗନ୍ତି ନାହିଁ। ନମ୍ବର 15, ବଦଳିପାରେ ଯୁକ୍ତ 2 ପରୀକ୍ଷା ଢାଞ୍ଚା। ମେଟ୍ରିକ ପରେ ଯୁକ୍ତ 2 ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ଆଣିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ପ୍ରଶ୍ନପତ୍ର ଢାଞ୍ଚା ପରିବର୍ତ୍ତନ ସହ ପ୍ରଶ୍ନପତ୍ରରେ ଛାତ୍ରଛାତ୍ରୀଙ୍କୁ ଅଧିକ ପ୍ରଶ୍ନ ଅପସନ୍ ଦେବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଏହା ବ୍ୟତୀତ ମହାମାରୀକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ର ସଂଖ୍ୟା ବୃଦ୍ଧି, ପ୍ରଶ୍ନପତ୍ରରେ କିଛିଟା ପରିବର୍ତ୍ତନ, କପି ରୋକିବା ଲାଗି ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। ବିଭାଗର ଚୂଡ଼ାନ୍ତ ମୋହର ଲାଗିନଥିଲେ ମଧ୍ୟ ମହାମାରୀ କାଳରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଏଭଳି ପଦକ୍ଷେପ ନେବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଏକାଡେମିକ୍ କାଉନସିଲ୍ ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ନମ୍ବର 16, ନୂଆଦିଲ୍ଲୀ ଭଳି ଦେଶରେ ଚାରିଟି ରାଜଧାନୀ ରହୁ, କହିଲେ ମମତା ବାନାର୍ଜୀ। ନୂଆଦିଲ୍ଲୀ ଭଳି ଦେଶରେ ଚାରିଟି ରାଜଧାନୀ ରହୁ, କିଛି ଏଭଳି ଦାବି କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜନ୍ମବାର୍ଷିକୀରେ ମମତା ଶ୍ରଦ୍ଧାଞ୍ଜଳି ଅର୍ପଣ କରି କହିଛନ୍ତି ଯେ ଦେଶରେ ଚାରିଟି ରାଜଧାନୀ ରହିବା ଉଚିତ। କୋଲକାତାର ନେତାଜୀ ଭବନରେ ଆୟୋଜିତ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ନେତାଜୀ ଦେଶର ସମସ୍ତ ସମ୍ପ୍ରଦାୟକୁ ଏକତା ସୂତ୍ରରେ ବାନ୍ଧି ରଖିଥିଲେ। ମମତା କହିଛନ୍ତି ଯେ ଦେଶରେ ଚାରିଟି ରୋଟେସନାଲ ରାଜଧାନୀ ରହିବା ଉଚିତ ଏବଂ ବିଭିନ୍ନ ସହରରେ ସଂସଦ ଅଧିବେଶନ ହେବା ଉଚିତ। ନମ୍ବର 17, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଜାରି ରହିଛି। ଦିନକୁ ଦିନ ନୂଆ ନୂଆ ଉଚ୍ଚତା ଛୁଇଁ ଚାଲିଛି ତେଲ ଦର। କାଲି ଦେଶରେ ପେଟ୍ରୋଲ ଓ ଡିଜେଲ 25 ପଇସା ଲେଖାଏଁ ବୃଦ୍ଧି ପାଇଛି। ଏହି ବୃଦ୍ଧି ପରେ ଓଡ଼ିଶାର ଭୁବନେଶ୍ୱରରେ ପେଟ୍ରୋଲ ଦର 86 ଟଙ୍କା 38 ପଇସା ଓ ଡିଜେଲ ଦର 82 ଟଙ୍କା 68 ପଇସାରେ ବିକ୍ରି ହେଉଛି। ତେବେ ଭାଟ୍ ଅନୁସାରେ ରାଜ୍ୟର ଅନ୍ୟ ଜିଲ୍ଲାରେ ଦରରେ ତାରତମ୍ୟ ପରିଲକ୍ଷିତ ହେଉଛି। ଓଡ଼ିଶାର ମାଲକାନଗିରିରେ ପେଟ୍ରୋଲ ଦର 91 ଟଙ୍କା 42 ପଇସା ଓ ଡିଜେଲ ଦର 87 ଟଙ୍କା 56 ପଇସାରେ ବିକ୍ରି ହେଉଛି। ଗତ ବର୍ଷ ଯେତେବେଳେ ଅଶୋଧିତ ତେଲ ଦର ହ୍ରାସ ପାଇଥିଲା, ସରକାର ଉତ୍ପାଦ ଶୁଳ୍କ ବଢ଼େଇ ଦେଇଥିଲେ। କିନ୍ତୁ ଏବେ ଯେତେବେଳେ ଅନ୍ତର୍ଜାତୀୟ ବଜାରରେ ତେଲ ଦର ବଢ଼ି ଚାଲିଛି, ପୁଣି ଥରେ ଶୁଳ୍କ ହ୍ରାସ ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ନମ୍ବର 18, ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ଗଲେ ଲାଲୁ ଯାଦବ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏଥିପାଇଁ କାଲି ତାଙ୍କୁ ରାଞ୍ଚି ହସ୍ପିଟାଲରୁ ଦିଲ୍ଲୀର ଏମ୍ସକୁ ପଠାଯାଇଛି। ଏୟାର ଆମ୍ବୁଲାନ୍ସରେ ଡାକ୍ତର ଓ ମେଡିକାଲ ଷ୍ଟାଫଙ୍କ ଉପସ୍ଥିତିରେ ଲାଲୁଙ୍କୁ ଦିଲ୍ଲୀ ଏମ୍ସକୁ ପଠାଯାଇଛି। ଏଥିପାଇଁ ରିମ୍ସରୁ ରାଞ୍ଚି ଏୟାରପୋର୍ଟ ପର୍ଯ୍ୟନ୍ତ ଗ୍ରୀନ୍ କରିଡର ପ୍ରସ୍ତୁତ କରାଯାଇଥିଲା। ଲାଲୁଙ୍କ ଫୁସଫୁସରେ ପାଣି ଜମିଥିବା ନେଇ ସୂଚନା ଦେଇଛନ୍ତି ତାଙ୍କ ପୁଅ ତେଜସ୍ୱୀ ଯାଦବ। ସେହିପରି ତାଙ୍କ କିଡନୀ ମଧ୍ୟ ଠିକ୍ ଭାବେ ଚଳପ୍ରଚଳ କରୁନଥିବା ଜଣାପଡ଼ିଛି। ଲାଲୁ ଶ୍ୱାସକ୍ରିୟାରେ ସମସ୍ୟା ଭୋଗୁଥିବା ବେଳେ ତାଙ୍କ ଫୁସଫୁସ ସଂକ୍ରମଣ ହୋଇଛି। ପୂର୍ବରୁ ଲାଲୁଙ୍କ ହାର୍ଟ ସର୍ଜରୀ ହୋଇଥିଲା। ନମ୍ବର 19, ନକଲି ସସ୍ କାରଖାନା ଠାବ, 220 ପେଟି ଜବତ, ଗୋଦାମ ସିଲ୍। ବ୍ରହ୍ମପୁର ବଡ଼ ବଜାର ଥାନା ଅନ୍ତର୍ଗତ ଫାଷ୍ଟଗେଟ୍ ଗଣପତି ନଗରରୁ ଠାବ ହୋଇଛି ଏକ ନକଲି ସସ୍ କାରଖାନା। ସକାଳେ ବେଆଇନ ଗୁଟକା କାରଖାନା ଧରାପଡ଼ିଥିବା ବେଳେ ରାତିରେ ଧରାପଡ଼ିଛି ନକଲି ସସ୍ କାରବାର। ଗଣପତି ନଗରରେ ଥିବା ସେହି ସସ୍ ଗୋଦାମକୁ ପୁଲିସ ସିଲ୍ କରିଛି। ଜନୈକ ମହିଳା ଏହି କାରବାର ଚଳାଉଥିଲେ ବୋଲି ତଦନ୍ତରେ ଜଣାପଡ଼ିଛି। ସେହି ଫ୍ୟାକ୍ଟ୍ରିର ଗୋଦାମରୁ 220 ପେଟି ଟମାଟୋ, ଚିଲି ଓ ସୋୟା ସସ୍ ଜବତ ହୋଇଛି। ସେଠାରେ ଅତ୍ୟନ୍ତ ନିମ୍ନମାନର ସସ୍ ତିଆରି କରି ବଜାରରେ ବିକ୍ରି କରାଯାଉଥିଲା ବୋଲି ଜଣାପଡ଼ିଛି। ବ୍ରହ୍ମପୁର ସହରର ବିଭିନ୍ନ ହୋଟେଲ, ଫାଷ୍ଟଫୁଡ୍ ଦୋକାନରେ ଏହି ନକଲି ସସ୍ ବ୍ୟବହାର ହେଉଥିଲା ବୋଲି ଜଣାପଡ଼ିଛି। ନମ୍ବର 20, ଆପ୍ ନେତା ସୋମନାଥ ଭାରତୀଙ୍କୁ 2 ବର୍ଷ ଜେଲ୍। ଆମ୍ ଆଦମୀ ପାର୍ଟିର ବିଧାୟକ ସୋମନାଥ ଭାରତୀଙ୍କୁ କାଲି ଏମ୍ସ ସୁରକ୍ଷା ବ୍ୟବସ୍ଥାରେ ଥିବା କର୍ମଚାରୀଙ୍କୁ ମାଡ଼ ମାରିବା ଅଭିଯୋଗରେ 2 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯାଇଛି। 2016ରେ ଏଥିନେଇ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଦିଲ୍ଲୀର ଆଡିସନାଲ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ ରବୀନ୍ଦ୍ର କୁମାର ପାଣ୍ଡେ ସୋମନାଥଙ୍କୁ 2 ବର୍ଷ ଜେଲଦଣ୍ଡ ସହ 1 ଲକ୍ଷ ଟଙ୍କା ଜରିମାନା ଦେବାକୁ କହିଛନ୍ତି। ସୋମନାଥ 300 ଲୋକଙ୍କ ସହ ଏମ୍ସର ଏକ ପାଚେରୀ ଜେସିବି ଦ୍ୱାରା ଭାଙ୍ଗି ଦେଇଥିଲେ। ଏହାକୁ ଉପରୋକ୍ତ କର୍ମଚାରୀ ବିରୋଧ କରିବାରୁ ସୋମନାଥ ତାଙ୍କୁ ମାଡ଼ ମାରିଥିଲେ। ନମ୍ବର 21, ରାଜ୍ୟରେ 130 ଜଣ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 130 ଜଣ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 12, ବାଲେଶ୍ୱରରୁ 10, ବରଗଡ଼ରୁ 13, ଭଦ୍ରକରୁ 1, କଟକରୁ 7, ଦେବଗଡ଼ରୁ 4, ଢେଙ୍କାନାଳରୁ 1, ଗଞ୍ଜାମରୁ 1, ଜଗତସିଂହପୁରରୁ 5, ଯାଜପୁରରୁ 8, ଝାରସୁଗୁଡ଼ାରୁ 2, କଳାହାଣ୍ଡିରୁ 2, କେନ୍ଦ୍ରାପଡ଼ାରୁ 1, କେନ୍ଦୁଝରରୁ 1, ଖୋର୍ଦ୍ଧାରୁ 6, କୋରାପୁଟରୁ 4, ମୟୂରଭଞ୍ଜରୁ 3, ନବରଙ୍ଗପୁରରୁ 3, ନୟାଗଡ଼ରୁ 1, ନୂଆପଡ଼ାରୁ 4, ପୁରୀ ଜିଲ୍ଲାରୁ 15 ଜଣ, ସମ୍ବଲପୁରରୁ 10 ଓ ସୁନ୍ଦରଗଡ଼ରୁ 14 ଜଣ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ଜଣେ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ନମ୍ବର 22, ଆସାମରେ ଭୂମିହୀନଙ୍କୁ ଜମିପଟ୍ଟା ବଣ୍ଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଜମିଜମାର ସ୍ୱୀକୃତି ପାଇବେ ବୋଲି ପ୍ରତିଶ୍ରୁତି ଦେବା ସହ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମର ମୂଳ ଅଧିବାସୀମାନଙ୍କୁ ଜମିପଟ୍ଟା ଆବଣ୍ଟନ କରିଛନ୍ତି। କାଲି କୋଲକାତା ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଆସାମର ଶିବସାଗର ଜିଲ୍ଲା ଅନ୍ତର୍ଗତ ଜେରେଙ୍ଗା ପଥରରେ ପହଞ୍ଚି ଏକ କାର୍ଯ୍ୟକ୍ରମରେ 1,06,000 ବ୍ୟକ୍ତିଙ୍କୁ ଜମିଜମା ପଟ୍ଟା ଆବଣ୍ଟନ କରିବା କାର୍ଯ୍ୟକ୍ରମ ଥିଲା। ଶିବନଗରରେ ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଲୋକମାନଙ୍କ ପଟ୍ଟା ବଣ୍ଟନ କରିବା ସହ ପ୍ରଧାନମନ୍ତ୍ରୀ ଆସାମବାସୀଙ୍କୁ ନବବର୍ଷ ଓ ଭୋଗଲି ବିହୁ ଉପଲକ୍ଷେ ଶୁଭକାମନା ଜଣାଇଥିଲେ। ନମ୍ବର 23, ଅନ୍ତର୍ଜାତୀୟ ସୀମାରେ ଆଉ ଏକ ସୁଡ଼ଙ୍ଗ ଠାବ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରଠାରୁ ପାକିସ୍ତାନ ଭାରତରେ ଅଶାନ୍ତି ସୃଷ୍ଟି କରିବା ଲାଗି ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ରଚିବାରେ ଲାଗିଛି। ଏଥିପାଇଁ ସୀମାନ୍ତରେ ସୁଡ଼ଙ୍ଗ ଖୋଳି ଜାମ୍ମୁ କାଶ୍ମୀରରୁ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଉଛି। ଶନିବାର ପୁଣି ଏକ ସୁଡ଼ଙ୍ଗ ଠାବ ହୋଇଛି, ଯେଉଁ ବାଟେ ଆତଙ୍କବାଦୀମାନେ ପାକିସ୍ତାନରୁ ଭାରତକୁ ଅନୁପ୍ରବେଶ କରୁଥିବା ଜଣାପଡ଼ିଛି। ଶନିବାର ଠାବ ହୋଇଥିବା ସୁଡ଼ଙ୍ଗର ଲମ୍ବ ପ୍ରାୟ 150 ମିଟର ହେବ। ବିଏସ୍ଏଫ୍ ଯବାନମାନେ ହୀରାନଗରର ପାନସର ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ସମୟରେ ଏହି ସୁଡ଼ଙ୍ଗ ଠାବ କରିଛନ୍ତି। ଏହା ଗତ 10 ଦିନ ମଧ୍ୟରେ ବିଏସ୍ଏଫ୍ ଦ୍ୱାରା ଠାବ ହୋଇଥିବା ଦ୍ୱିତୀୟ ସୁଡ଼ଙ୍ଗ। ନମ୍ବର 24, ଦୁଇ ନୂଆ ପ୍ରଜାତିର ପିମ୍ପୁଡ଼ି ଆବିଷ୍କାର କଲେ ଜୀବ ବିଜ୍ଞାନୀ। ଭାରତରେ ଦୁର୍ଲଭ ଶ୍ରେଣୀର ଦୁଇ ପ୍ରଜାତିର ପିମ୍ପୁଡ଼ି ଆବିଷ୍କାର କରିଛନ୍ତି ବିଶେଷଜ୍ଞ। କେରଳ ଓ ତାମିଲନାଡୁରେ ମିଳୁଥିବା ପିମ୍ପୁଡ଼ି ଜିନ୍ସ ଓରୋସିଆ ପ୍ରଜାତିର, ଯାହାକି ଦୁର୍ଲଭ ପିମ୍ପୁଡ଼ି ଜିନ୍ସରେ ବିବିଧତା ଆଣେ। ଏଥିମଧ୍ୟରୁ ଗୋଟିଏ କେରଳର ପେରିୟାର ଟାଇଗର ରିଜର୍ଭରୁ ମିଳିଛି, ଯାହାର ନାଁ ଜବାହରଲାଲ ନେହେରୁ ସେଣ୍ଟର ଫର ଆଡଭାନ୍ସ ସାଇଣ୍ଟିଫିକ୍ ରିସର୍ଚ୍ଚର ଜଣେ ଜୀବବିଜ୍ଞାନୀ ପ୍ରଫେସର ଅମିତାଭ ଯୋଶୀଙ୍କ ସମ୍ମାନାର୍ଥେ ତାଙ୍କ ନାଁ ଅନୁସାରେ ରଖାଯାଇଛି। ଅନ୍ୟ ପ୍ରଜାତିର ପିମ୍ପୁଡ଼ିରେ 10 ଖଣ୍ଡ ବିଶିଷ୍ଟ ଆଣ୍ଟିନା ଥିବାବେଳେ ଏହା ପ୍ରଥମ ଥର ଦେଖିବାକୁ ମିଳିଛି, ଯାହାକୁ ପଞ୍ଜାବୀ ବିଶ୍ୱବିଦ୍ୟାଳୟ ପଟିଆଲା ପ୍ରଫେସର ହେମେନ୍ଦର ଭାରତୀଙ୍କ ନେତୃତ୍ୱରେ ଥିବା ଏକ ଟିମ୍ ଖୋଜି ପାଇଛନ୍ତି। ନମ୍ବର 25, ଚୀନକୁ ବାୟୁସେନା ମୁଖ୍ୟଙ୍କ ଚେତାବନୀ, ଭାରତ ବି ଆକ୍ରମଣାତ୍ମକ ହୋଇପାରିବ। ବାସ୍ତବିକ ନିୟନ୍ତ୍ରଣ ରେଖାରେ ଚୀନ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରୁଛି। ଭାରତୀୟ ଅଞ୍ଚଳକୁ ଜୋର ଜବରଦସ୍ତି କବ୍ଜା କରିବାକୁ ଉଦ୍ୟମ କରୁଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ ଚୀନକୁ କଡ଼ା ଚେତାବନୀ ଦେଇଛନ୍ତି। ଏଲ୍ଏସିରେ ଯଦି ଚୀନ ଆକ୍ରମଣାତ୍ମକ ହେବାକୁ ଚେଷ୍ଟା କରେ, ତେବେ ଭାରତ ବି ଆକ୍ରମଣାତ୍ମକ ହୋଇପାରିବ ବୋଲି ଭଦୌରିଆ କହିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ପକ୍ଷରୁ ଏଲ୍ଏସିର ଚୀନ ଆକ୍ରମଣାତ୍ମକ ଆଭିମୁଖ୍ୟ ଉପରେ ଭଦୌରିଆଙ୍କୁ ପ୍ରଶ୍ନ କରାଯିବା ପରେ ସେ ଏହି କଥା କହିଥିଲେ। ଗତ ମାସରେ ଭଦୌରିଆ କହିଥିଲେ, ଭାରତ ସହିତ କୌଣସି ପ୍ରକାର ଗୁରୁତର ବିବାଦ ବିଶ୍ୱ ସାମ୍ନାରେ ଚୀନ ପାଇଁ ଭଲ ନୁହେଁ। ନମ୍ବର 26, ଉନ୍ମୋଚନ ହେଲା ମୟୂରଭଞ୍ଜ ପ୍ରିମିୟର ଲିଗ୍ର ଲୋଗୋ। ମୟୂରଭଞ୍ଜ ଜିଲ୍ଲାର ଯୁବଗୋଷ୍ଠୀ ରୋଜଗାର ଖୋଜୁଥିବା ବେଳେ ତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ବିଜୁ ଜନତା ଦଳ ଆପଣେଇଛି ନୂଆ ରଣକୌଶଳ। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ଆରମ୍ଭ କରିଛି ଖେଳ ରାଜନୀତି। ଏଥିପାଇଁ କାଲି ବାରିପଦା ସହରରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଧିବଦ୍ଧ ଭାବେ ବିଜେଡି ପକ୍ଷରୁ ଏମ୍ପିଏଲ୍ର ଲୋଗୋ ଏବଂ ଜର୍ସି ଉନ୍ମୋଚନ କରାଯାଇଛି। ଏଥିରେ ଫୁଟବଲ ଓ କ୍ରିକେଟ ଉଭୟ ଖେଳକୁ ନେଇ ଆୟୋଜନ କରାଯାଇଛି। ଏହା ଆଗାମୀ 30 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 6 ତାରିଖ ଯାଏଁ ପ୍ରତି ବ୍ଲକରେ ଆୟୋଜିତ ହେବ। ଫେବୃଆରୀ 8 ତାରିଖରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ବ୍ଲକ ସ୍ତରରେ ବିଜୟ ଲାଭ କରିଥିବା ଦଳଗୁଡ଼ିକୁ ନେଇ ବାରିପଦା, ରାଇରଙ୍ଗପୁରଠାରେ ସେମିଫାଇନାଲ ଓ ଫାଇନାଲ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଜିଲ୍ଲାର 26ଟି ବ୍ଲକରୁ ଆଠଟି ଲେଖାଏଁ ଫୁଟବଲ ଓ କ୍ରିକେଟ ଟିମ୍ ଅଂଶଗ୍ରହଣ କରିବେ। ନମ୍ବର 27, ଓଡ଼ିଶା ନାଭାଲ ଟାଟା ହକିର ଆବାସିକ କାର୍ଯ୍ୟକ୍ରମ ଉଦ୍ଘାଟିତ। ଓଡ଼ିଶା ନାଭାଲ ଟାଟା ହକି ଉଚ୍ଚ ଗୁଣବତ୍ତା କେନ୍ଦ୍ରର ବାଳକ ଆବାସିକ କାର୍ଯ୍ୟକ୍ରମ ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମଠାରେ ଶୁକ୍ରବାର ଉଦ୍ଘାଟିତ ହୋଇଯାଇଛି। ହକିରେ ପ୍ରତିଭା ସମ୍ପନ୍ନ ଖେଳାଳିଙ୍କୁ ଅନ୍ୱେଷଣ କରି ବିଶ୍ୱସ୍ତରୀୟ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଛି। 17 ବର୍ଷରୁ କମ୍ ବୟସର ଖେଳାଳିଙ୍କୁ ନେଇ ଭୁବନେଶ୍ୱରରେ 15 ଦିନ ଧରି ଚୟନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 100ରୁ ଉର୍ଦ୍ଧ୍ୱ ପ୍ରତିଭାବାନ ଖେଳାଳି ଭାଗ ନେଇଥିଲେ। ଏମାନଙ୍କ ମଧ୍ୟରୁ ପ୍ରଥମ ଦଫା ଲାଗି 31 ଜଣଙ୍କୁ ମନୋନୀତ କରାଯାଇଥିଲା। ଏଥିରେ ଓଡ଼ିଶାରୁ 21, ମଣିପୁରରୁ 7, ଉତ୍ତରପ୍ରଦେଶରୁ 2 ଓ ଆସାମରୁ ଜଣେ ରହିଛନ୍ତି। ନମ୍ବର 28, ଥାଇଲାଣ୍ଡ ଓପନ୍ ବ୍ୟାଡମିଣ୍ଟନ ସେମିରୁ ବିଦାୟ ହେଲେ ସାତ୍ୱିକ ଚିରାଗ। ଚଳିତ ଥାଇଲାଣ୍ଡ ଓପନ୍ ବ୍ୟାଡମିଣ୍ଟନରେ ଶନିବାର ଭାରତ ପାଇଁ ନୈରାଶ୍ୟଜନକ ଦିନ ଥିଲା। ଅଣସିଡେଡ୍ ଭାରତୀୟ ପୁରୁଷ ଡବଲ୍ସ ଯୋଡ଼ି ସାତ୍ୱିକ ସାଇରାଜ ଓ ଚିରାଗ ସେଠୀ ସେମିଫାଇନାଲରେ ପରାଜିତ ହୋଇଛନ୍ତି। ସେମାନେ ମାଲେସିଆର ଆରୋନ୍ ଚିଆ ଓ ସୋ ବୁଇ ଇକ୍ 21-18, 21-18ରେ ଭାରତୀୟ ଯୋଡ଼ିଙ୍କୁ ପରାସ୍ତ କରିଥିଲେ। ସେହିପରି ମିକ୍ସ ଡବଲ୍ସରେ ସାତ୍ୱିକ ସାଇରାଜ ଓ ଅଶ୍ୱିନୀ ପନାପ୍ପା 20-22, 21-18, 12-21ରେ ପରାଜିତ ହୋଇ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛନ୍ତି। ନମ୍ବର 29, ଆଇଟା ଚାମ୍ପିଅନସିପ୍ ସିରିଜ୍, ଆରାଧ୍ୟ ଜିତିଲେ ଏକକ ଟ୍ରଫି। ଛତିଶଗଡ଼ର ରାୟପୁରଠାରେ ଆୟୋଜିତ ଆଇଟା ଚାମ୍ପିଅନସିପ୍ ସିରିଜ୍ ଟେନିସ୍ ପ୍ରତିଯୋଗିତାରେ ଓଡ଼ିଶାର ଆରାଧ୍ୟ ବର୍ମା ବାଳିକା 12 ବର୍ଷରୁ କମ୍ ଏକକ ବର୍ଗରେ ବିଜେତା ହୋଇଛନ୍ତି। ଗତ 20 ତାରିଖରେ ଶେଷ ହୋଇଥିବା ଏହି ପ୍ରତିଯୋଗିତାର ନିଜ ବର୍ଗ ଫାଇନାଲରେ ଆରାଧ୍ୟ ମହାରାଷ୍ଟ୍ର ପ୍ରତିଦ୍ୱନ୍ଦ୍ୱୀ ରତିକା କାପଲେଙ୍କୁ ସିଧାସଳଖ 6-2, 6-1 ସେଟ୍ରେ ପରାସ୍ତ କରି ଟ୍ରଫି କବ୍ଜା କରିନେଇଥିଲେ। ଏହା ପୂର୍ବରୁ ଆରାଧ୍ୟ ସେମିଫାଇନାଲରେ ଛତିଶଗଡ଼ର ଈଶା ଶର୍ମାଙ୍କୁ 9-1ରେ ହରାଇଥିଲେ। ଟ୍ରଫି ଜିତିବା ସହିତ ସେ ମଧ୍ୟ 15 ଆଇଟା ରାଙ୍କିଂ ପଏଣ୍ଟ କରାୟତ୍ତ କରିଛନ୍ତି। ନମ୍ବର 30, ଦିନିକିଆ ଶୃଙ୍ଖଳା ଜିତିଲା ବାଂଲାଦେଶ। ବାଂଲାଦେଶ ଗସ୍ତରେ ଥିବା ୱେଷ୍ଟଇଣ୍ଡିଜ୍ ଦଳ କ୍ରମାଗତ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ହାରିଯାଇଛି। ପ୍ରଥମ ମ୍ୟାଚ୍କୁ 6 ୱିକେଟରେ ହାରିଥିବା ଭ୍ରମଣକାରୀ ଇଣ୍ଡିଜ୍ ଶୁକ୍ରବାର ଦ୍ୱିତୀୟ ଦିନିକିଆରେ 7 ୱିକେଟରେ ପରାଜୟ ବରଣ କଲା। ଫଳରେ ଶେଷ ମ୍ୟାଚ୍ ପୂର୍ବରୁ 2-0ରେ ଅଗ୍ରଣୀ ସହ ଘରୋଇ ବାଂଲାଦେଶ ଆଗୁଆ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଜିତି ନେଇଛି। ଶୃଙ୍ଖଳାର ତୃତୀୟ ତଥା ଶେଷ ଦିନିକିଆ ଆସନ୍ତା 25 ତାରିଖରେ ଚେଟ୍ରୋଡା ଗ୍ରାମରେ ଖେଳାଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।